बरगड़र विश्वप्रसिद्ध धनुयात्रार अष्टम दिन धनुयात्राकु नै उत्सव मुखर मथुरा नगरी ओ गोपपुर हसुची जशोदा कांदे देवकी श्रीकृष्ण ओ बलराम को हत्या करबा पई मामू कंसासुर मथुरा नगरी रे धनुयात्रा महोत्सव करबा पई स्थिर करिछंती। नारदंक परामर्शकर्मे पूर्वतन मंत्री अक्रूर कंसंक चिटाउने रथारूढ़ होई पहुँचिछंती गोपपुर। गोपपुर जीवा समय रे जमुना नदी कूल रे श्रीकृष्ण को पादचिन्ह देखी अक्रूर निज को धन्य मने करिछंती অতি পুণ্যময় স্থান করি মানব জন্ম সার্থক করিবি বৃন্দাবন রম্য স্থান। गोपपुर जीवा समय रे जमुना नदी पाखरे श्रीकृष्ण ओ बलराम सखा सहोदर सह नाच गीत करुछंती। महाराजा कंसर कंस आदेश क्रमे ସନ୍ଦନ ପରେ ବସି ଛୁଟି ଆସିଲି ଏହି ଗୋପନଗ୍ରହ ଅଭିମୁଖେ ମୁହିଁ ପ୍ରଥମେ ଯମୁନା ପୁଳିନ ଦର୍ଶନ କଲି ଶ୍ରୀକୃଷ୍ଣଙ୍କ ଉନବିଂଶ ପଦ ଚିହ୍ନ ତାପରେ ସାକ୍ଷାତ ହୁଏ ଶ୍ରୀକୃଷ୍ଣ ସଖା ମଧୁମଙ୍ଗଳ ସହିତ ତାହାକୁ ଅନନ ବିନୟ କରି ଛୁଟି ଗଲି ଗୋଗୋଷ୍ଠରେ ମୁହିଁ ଦେଖିଲି କୃଷ୍ଣମୟ ଗୋଗୋଷ୍ଠ ମଧ୍ୟରେ ପ୍ରଭୁଙ୍କୁ ବହୁ ଅନନ ବିନୟ କଳା ପରେ ପ୍ରଭୁ ସର୍ବଧରି କଲେ ଗୋଦହନ ତାପରେ ଶଙ୍ଖ ଚକ୍ର ଗଦା ପଦ୍ମ କରିବି ଦର୍ଶନ ସାର୍ଥକ ହୋଇଲା ମୋର ମାନବ ଜୀବନ ତାପରେ ମଥୁରା କୁଶଳ ମୋତେ ପଚାରନ୍ତି ଯେ ଗୋବିନ୍ଦ ସମସ୍ତ କୁଶଳ ବାର୍ତ୍ତା ମାତା ପିତା ବନ୍ଦୀଶାଳା କଥା ଉଗ୍ର ସେନେଙ୍କ ଚୌକି ଆପଣ କଥା କହିଲି ମୁଁ ଶ୍ରୀକୃଷ୍ଣ ସମ୍ମୁଖେ ତାପରେ ଆସିବାର ଅଭିପ୍ରାୟ ପଚାରିଲେ ମୋତେ ଯେ ଗୋବିନ୍ଦ ଧନୁଯାତ୍ରା ଦେଖିବାର ପାଇଁ ଜୀବ ବେନି ଭାଇ ପେଶିଛନ୍ତି ମୋତେ କୃଷ୍ଣ ମହାରାଜ ଦେଇନ ଚିଟାଉ ତାପରେ ଶ୍ରୀକୃଷ୍ଣ ପିତାଙ୍କ ପାଖକୁ ଯିବା ପାଇଁ ମୋତେ ନିର୍ଦ୍ଦେଶ ଦେଲେ ଶ୍ରୀକୃଷ୍ଣଙ୍କ ନିର୍ଦ୍ଦେଶ କ୍ରମେ ଛୁଟି ଗଲି ନନ୍ଦରାଜା ପାଖକୁ ଏବଂ କଂସଙ୍କର ପ୍ରେରିତ ଚିଟାଉ ହସ୍ତଗତ କଲି ନନ୍ଦଙ୍କ ସମ୍ମୁଖେ ଶ୍ରୀ ନନ୍ଦରାଜା ଚିଟାଉ ପଢ଼ିନ କହିଲେ ହେ ଅକ୍ରୂର ଆଜ ଦିନକ ଏଠି ବିଶ୍ରାମ କର କାଳି ପ୍ରାଗ ବିଚାର ବିମର୍ଶ କରି ରାମକୃଷ୍ଣ ଦେଖି ଧନୁଯାତ୍ରା ଦେଖିବାର କଥା ବିଚାର ବିମର୍ଶ କରିବା। ଆଜି ପାଦର୍ଶନ କରିଥିଲେ କେମିତି ଲାଗିଥିଲା? ଧନ୍ୟ ସେହି ପଦଚିହ୍ନ ଯେଉଁ ପାଦ ପଦ୍ମ ଲାଗି ହନୁମହାଜ୍ଞାତା ଯେଉଁ ପାଦ ପଦ୍ମ ଲାଗି ପଥର ବନିତା ଯେଉଁ ପାଦ ପଦ୍ମ ଲାଗି ପ୍ରହ୍ଲାଦର ମୁକ୍ତି ଯେ ପାଦ ହେତୁ ଧ୍ରୁବର ଧ୍ରୁବଲୋକ ସ୍ଥିତି ଯେଉଁ ପାଦ ଲାଗି ବ୍ରହ୍ମା ସୃଷ୍ଟି ଭିଆଇଲା ଯେଉଁ ପାଦ ଲାଗି ବିଭୀଷଣ ରାଜା ହେଲା ସେହି ପାଦ ପଦ୍ମେ କୃଷ୍ଣ ଏହିଠାରେ ଚାଲି ଖେଳା କରି ଯାଇଛନ୍ତି ପ୍ରଭୁ ବନମାଳି। ଧନ୍ୟ ସେହି ଉନବିଂଶ ପଦଚିହ୍ନ ଦର୍ଶନ କରି ଏଇ ମାନବ ଜୀବନ ମୋର ହୋଇଲା ସାର୍ଥକ। ଧନୁଯାତ୍ରାର ଅଷ୍ଟମ ଦିନରେ ସାଂସଦ ଅପରାଜିତା ଷଡ଼ଙ୍ଗୀ ଗୋପପୁର ନନ୍ଦ ଦରବାରରେ ଅତିଥି ଭାବେ ଯୋଗ ଦେଇଥିଲେ। ଏଠି ଏଠି କେତେ ସମୟ ଲାଗିବ? ଏଠି 10 ମିନିଟ୍ କେଉଁଠି? ଆଚ୍ଛା ସେଠି ଆଚ୍ଛା ଆଚ୍ଛା ଓକେ ଓକେ। ହଁ ମ୍ୟାଡ଼ାମ, ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା କେମିତି ଦେଖୁଛନ୍ତି, କ'ଣ ବାର୍ତ୍ତା ଦେବେ? ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରାକୁ ଆସିକି ମୁଁ ବହୁତ ଆନନ୍ଦିତ। 18 ବର୍ଷ ପରେ ବରଗଡ଼ ଜିଲ୍ଲା ଆସିଛି, ବରଗଡ଼ ଜିଲ୍ଲାରେ ଜିଲ୍ଲାପାଳ ଥିଲି, ପୁରୁଣା କଥା ସବୁ ମନେ ପଡ଼ିଯାଉଛି। ଆଜି ବହୁତ ବରଗଡ଼ବାସୀଙ୍କ ସାଙ୍ଗରେ ମୋର ଦେଖା ହେଲା ଆଉ ସମସ୍ତେ ବହୁତ ଧନ୍ୟବାଦ ଦେଉଥିଲେ। ସେ ସମୟରେ ଆମେ ସମସ୍ତେ ମିଶିକି ଯେ କାମ କରିଥିଲୁ, ଆଜି ଧନୁଯାତ୍ରାରେ ସମସ୍ତଙ୍କ ସାଙ୍ଗରେ ଦେଖା କରିବାର ସୁଯୋଗ ପାଇଛି। କିନ୍ତୁ ଗୋଟେ 2-3 ଜିନିଷ ନିଶ୍ଚିତ ଭାବରେ କହିବି, ରୋଡ଼ ବହୁତ ଚଉଡ଼ା ହୋଇଯାଇଛି, ଲାଇଟ୍ ସବୁ ଜାଗାରେ ଲାଗିଯାଇଛି,
କିନ୍ତୁ ଅଳିଆ ଆବର୍ଜନା ବହୁତ ବେଶୀ ଅଛି ବରଗଡ଼ ସହରରେ। ତା ଛଡ଼ା ଟ୍ରାଫିକ୍ ପ୍ରୋବ୍ଲେମ୍ ବହୁତ ବେଶୀ ରହିଛି, ଜବରଦଖଲ ବହୁତ ବେଶୀ ଅଛି, ଭେଣ୍ଡିଂ ଜୋନ୍ସର ଗନ୍ଧ ନାହିଁ, ଭେଣ୍ଡିଂ ଜୋନ୍ସ ହେବା କଥା। ଆଉ ସବୁଠୁ ବଡ଼ କଥା ଯେ ଧନୁଯାତ୍ରାରେ ହଜାର ହଜାର ସଂଖ୍ୟାରେ ଲୋକ ଅଛନ୍ତି, କିନ୍ତୁ ସୁନ୍ଦର ଭାବରେ ପ୍ରଶାସନ ୟାକୁ ମ୍ୟାନେଜ୍ କରୁଛି। ଏଇଟା ମୁଁ ଭାବୁଛି ୟା ମୁଁ ପ୍ରଶଂସା କରିବି, ୟାର ଧନ୍ୟବାଦ ଦେବି ପ୍ରଶାସନକୁ। ଆଉ ଏତେ ସଂଖ୍ୟାରେ ୱିଦାଉଟ୍ ଏନି ଲ ଆଣ୍ଡ ଅର୍ଡ଼ର ପ୍ରୋବ୍ଲେମ୍ କ୍ରାଉଡ଼କୁ ମ୍ୟାନେଜ୍ କରିବା, ଏଇଟା ବହୁତ ବଡ଼ ଚ୍ୟାଲେଞ୍ଜ, କିନ୍ତୁ ସୁନ୍ଦର ଭାବରେ ମ୍ୟାନେଜ୍ କରାହେଉଛି। ମୋ ସମୟରେ ଯେତେବେଳେ ମୁଁ ଜିଲ୍ଲାପାଳ ଥିଲି, ଧନୁଯାତ୍ରା ହେଉଥିଲା, ଏତେ ଲୋକ ଆସୁନଥିଲେ, କିନ୍ତୁ ବର୍ତ୍ତମାନ ଦେଖନ୍ତୁ ସବୁଠୁ ବଡ଼ କଥା ଯେ ସମ୍ବଲପୁର ହେଉ ବରଗଡ଼ ହେଉ, ଏଇ ଯେ କ୍ଷେତ୍ରରେ ପରମ୍ପରା ଓ ଐତିହ୍ୟ ସହିତ ଯେଉଁ ଲୋକମାନେ ଜଡ଼ିତ ରହିଛନ୍ତି, ସୋସିଆଲ ମିଡ଼ିଆ ହେଉ କିମ୍ବା ଟିଭି ହେଉ ଅନ୍ୟ ବିଭିନ୍ନ ଚ୍ୟାନେଲ ହେଉ, ଏସବୁ ଘରେ ଛାଡ଼ିକି ଆସିକି ଧନୁଯାତ୍ରା ଦେଖୁଛନ୍ତି, ପୁରୁଣା କାଳର ରାଜା ର ଜୀବନକୁ ପଶି ଯାଉଛନ୍ତି, ଏସବୁ ବହୁତ ବଡ଼ କଥା। ଆଉ ମୁଁ ଭାବୁଛି ଏଇଟା ସବୁ ସ୍ୱାଗତ ଯୋଗ୍ୟ, ଆଗାମୀ ଦିନରେ ଏଇଟା ଆହୁରି ଲୋକାଭିମୁଖୀ କରାଯାଉ, ଏ ଦିଗରେ ପ୍ରଶାସନ ବହୁତ ସଚେଷ୍ଟ ଅଛି। ଆଉ ନିଶ୍ଚିତ ଭାବରେ ଲୋକ ସଂଖ୍ୟା ବହୁତ ବଢ଼ିଛି, ଏଇଟା ଆଧୁନିକତା ନିଶ୍ଚିତ ଭାବରେ ଏଠି ଆସିଯାଇଛି, ଯେଉଁଟା ଆଗରୁ ନଥିଲା। ମୁଁ ଦେଖୁଛି ଯେ ବହୁତ ଆଧୁନିକତାର କେତେଟା ଲକ୍ଷଣ ମୁଁ ଦେଖୁଛି ଆସିଯାଇଛି, ଯେଉଁଟା ଡ୍ରେସ୍ରେ ହେଉ କିମ୍ବା ଡାଇଲଗ୍ ଡେଲିଭରିରେ ହେଉ, ଏଠିକି ଅଲଗା ପ୍ରକାର ଲାଗୁଛି। ଆଉ ଆଗାମୀ ଦିନରେ ବି ନିଶ୍ଚିତ ଭାବରେ ପରିବର୍ତ୍ତନ ହେବ। ବଟ୍ ମୁଁ ଗୋଟିଏ ଠାକୁରଙ୍କ ସାମ୍ନାରେ ପ୍ରାର୍ଥନା କରିବି ଯେ ପରମ୍ପରା ଐତିହ୍ୟକୁ ଆମେ ଯେମିତି ସୁରକ୍ଷିତ ରଖିଛୁ, ସୁରକ୍ଷିତ ରହୁ, ଆଉ ଲୋକମାନେ ପିଲାମାନେ ଆଜିକାର ପିଲାମାନେ ଜଡ଼ିତ ହୋଇକି ରହିଥାନ୍ତୁ। ସମସ୍ତଙ୍କୁ ଏକାଠି କରୁଛି, ସବୁଠୁ ବଡ଼ କଥା ଦେଖନ୍ତୁ ଏସବୁ ଯେ ଫେଷ୍ଟିଭାଲ୍ ହେଉଛି, ଏସବୁ ସମସ୍ତଙ୍କୁ ଗୋଟେ ପ୍ଲାଟଫର୍ମରେ ଏକାଠି କରୁଛି, ସମସ୍ତଙ୍କୁ ବାନ୍ଧିକି ରଖୁଛି। ଆଉ ଯେତେ ବି ଏପିକ୍ସ, ଆପଣ ରାମାୟଣ ଦେଖନ୍ତୁ, ମହାଭାରତ ଦେଖନ୍ତୁ, କୃଷ୍ଣଲୀଳା ଦେଖନ୍ତୁ, ଯେତେ ବି କ୍ୟାରେକ୍ଟର୍ସ କିମ୍ବା ଯେତେ ବି ଇନ୍ସିଡେଣ୍ଟସ୍ ଏସବୁ କିଛି ନା କିଛି ଆମକୁ ଶିକ୍ଷା ଦେଉଛନ୍ତି ଆମ ଜୀବନ ପାଇଁ। ତ ଆମେ ଯେତେ ଦେଖିବା, ପିଲାମାନେ ଦେଖନ୍ତୁ କିମ୍ବା ଅନ୍ୟମାନେ ଦେଖନ୍ତୁ, ନିଶ୍ଚିତ ଭାବରେ କିଛି ନା କିଛି ଶିକ୍ଷା ଆମକୁ ମିଳୁଛି। ଆମ ଶାସ୍ତ୍ର, ଆମର ଯେତେ ବି ଏପିକ୍ସ, ମୁଁ ଭାବୁଛି ସମସ୍ତେ ଗୋଟିଏ ଗୋଟିଏ ପ୍ରକାର ଆମକୁ ବିଭିନ୍ନ ଇନ୍ସିଡେଣ୍ଟସ୍ ଆମକୁ ଶିକ୍ଷା ଦେଉଛି। ଏପଟେ ମହାରାଜା କଂସଙ୍କ ମଥୁରା ନଗରୀ ଥରହର, କୃଷ୍ଣ ବଳରାମଙ୍କୁ ହତ୍ୟା କରିବା ପାଇଁ ପାତ୍ର ମନ୍ତ୍ରୀଙ୍କ ସହ କରିଛନ୍ତି ଷଡ଼ଯନ୍ତ୍ର, ସ୍ୱର୍ଗପୁରକୁ ଆକ୍ରମଣ କରି ମହାରାଜା ଇନ୍ଦ୍ରଙ୍କୁ କରିଛନ୍ତି ବନ୍ଦୀ, ଏହା ସହିତ ଯମରାଜାଙ୍କୁ ପରାସ୍ତ କରି ନାଚ ଗୀତରେ ଉତ୍ଫୁଲ୍ଲିତ ହେଉଛନ୍ତି ମହାରାଜା କଂସ। ତୋତେ ବଦଳ କରିବା ପାଇଁ